ହ୍ୟାଲୋ ଫ୍ରେଣ୍ଡସ୍ ଆପଣଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ସୁଭଦ୍ରା ଯୋଜନାରେ ତ ଆପଣମାନେ ଆବେଦନ ନିଶ୍ଚୟ କରିଦେଇଥିବେ କିନ୍ତୁ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବ କି ଆପ୍ରୁଭ୍ ହେବ ଏହା ଆପଣ କନଫର୍ମେସନ୍ କରିନଥିବେ କିନ୍ତୁ ମୁଁ ଏବେ ଆପଣମାନଙ୍କୁ କନଫର୍ମ କରି କହିବି ଆପଣ ଯେଉଁ ଆପ୍ଲିକେସନ୍ଟି ପଠାଇଛନ୍ତି ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେବ କି ରିଜେକ୍ଟ ହେବ ଆପଣ ଟଙ୍କା ପାଇବେ କି ନାହିଁ ଏହା ବିଷୟରେ ଡିଟେଲସରେ କହିବି ଦେଖନ୍ତୁ ଏବେ ଆଉ ମୁଁ ଡେରି ନ କରି ଆପଣମାନଙ୍କୁ କହିଦେଉଛି ଆପଣମାନେ ଶୁଣିବା ଆଗରୁ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ଅପଡ଼େଟ୍ ଗୁଡ଼ିକ ସବୁ ଆପଣ ଜାଣିପାରିବେ ଏହି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ପଚିଶ ଲକ୍ଷ ଲୋକଙ୍କୁ ଟଙ୍କା ମିଳିସାରିଲାଣି କିନ୍ତୁ ଏପର୍ଯ୍ୟନ୍ତ ନବେ ଲକ୍ଷରୁ ଅଧିକ ଲୋକ ଏଥିରେ ଆବେଦନ କରିସାରିଲେଣି ଏବେ ଚାଲନ୍ତୁ ଜାଣିବା କେଉଁମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେବ କେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ ଦେଖନ୍ତୁ ଏବେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କଥା କ୍ଲିୟର୍ଲି କହୁଛି ଦେଖନ୍ତୁ ଏଇଠି ଲେଖାଯାଇଛି ଯୋଗ୍ୟତା ଏଇ ଯୋଗ୍ୟତାରେ ଦେଖନ୍ତୁ ଏହି ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ପଠାଇଛନ୍ତି ସେଇଟା ଆପ୍ରୁଭ୍ ହେବ କି ରିଜେକ୍ଟ ହେବ ଦେଖନ୍ତୁ ଏବେ ଆପଣ ଏଇ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଯେଉଁ ସୁଭଦ୍ରା ଯୋଜନାରେ ଫର୍ମ ପକାଇଛନ୍ତି ଯଦି ଆପଣ ଓଡ଼ିଶାର ଜଣେ ବାସିନ୍ଦା ହୋଇଥିବେ ତେବେ ଆପଣ এই যোজনার লাভ নিয়ে পে আপনার ফর্মটি আপ্রুভ করা সহ দেখুন আবেদনকারী এনএফএসএ বা এসএফ এস অন্তর্ভুক্ত হইতিবে। এনএফ আন্ড এস এফ এসএস রু বঞ্চিত জনে মহিলা সুভদ্রা যোজনা অধীনরে আবেদন করি পারিবে। যদি পরিবারর তাবার্ষিক আয় অক্ষ ଅଧିକ ନ ହୋଇଥିବ ଆପଣ ଏନ୍ଏଫ୍ଏସ୍ଏ ଏସ୍ ଏଫ୍ଏ ଏସ୍ ଏ ଅନ୍ତର୍ଭୁକ୍ତ ଥିବେ ମାନେ ରାସନ କାର୍ଡ଼ ଏହି ରାସନ କାର୍ଡ଼ରେ ଆପଣ ଅନ୍ତର୍ଭୁକ୍ତ ଥିବେ ଯଦି ଆପଣ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି ଆପଣଙ୍କର ରାସନ କାର୍ଡ଼ ନାହିଁ ତେବେ ଆପଣଙ୍କର ପରିବାରର ବାର୍ଷିକ ଆୟ ମାନେ ଆପଣଙ୍କ ପରିବାରରେ ଯେତେଜଣ ମେମ୍ବର ଅଛନ୍ତି ସମସ୍ତଙ୍କର ବାର୍ଷିକ ଆୟ ଦୁଇ ଲକ୍ଷ ପଚାଶ ହଜାରରୁ କମ୍ ହେବା ଦରକାର ଯଦି ଆପଣଙ୍କର আঠ অধিক হ'ব তেন্তে আপোনাৰ এতিয়া আৱেদন কৰিব যোগ্য নুহে যোগ্য নুহঁতে যদি আৱেদন কৰোঁ তেবাৰ আপোনাৰ ফৰ্ম ৰিজেক্ট কৰা দেখন্ত এই যোজনা অধীনৰে যোগ্য হোৱা আবেদনকাৰী বয়স ধাৰ্য তাৰিখ অনুযায়ী একৈশ বৰ্ষ কি অধিক এঠি বৰ্ষ কম হ'বা উচিত যদি আপোনাৰ এতিয়া আৱেদন কৰোঁ তেবে আপোনাৰ বয়স একৈশ বৰ্ষ হৈ থাকিব

তো হিচাপ কৰি আপোনাৰ বয়সক বাহি আপৰ বয়স ষাঠি কম একৈশ ৰ অধিক হৈ থাকিব তাৰ আপোন এতিয়া পাৰিব আপোনাৰ ফৰ্ম আপ্ৰুভ হ'ব ইয়া দেখাৰ চবিছ পঁচিছ পাই ধাৰ্য তাৰিখ এক সাত দুই হাজাৰ চাবিছা মহিলাং বয়স একৈশ বৰ্ষ কি অধিক ষাঠি বৰ্ষ কম হ'ব আৱশ্যক

ଏହି ଡେଟ୍ ମଧ୍ୟରେ ଆପଣଙ୍କର ଜନ୍ମ ବୟସ ଯଦି ରହିଛି ତେବେ ଆପଣ ଏଥିରେ ଆବେଦନ କରି ନେଇପାରିବେ ଏହାପରେ ଦେଖନ୍ତୁ ଦୁଇହଜାର ଚବିଶ ପଚିଶ ପାଇଁ ଯଦି ଜଣେ ମହିଳା ଏକ ସାତ ଦୁଇହଜାର ଚବିଶ ପରେ ଏକୋଇଶ ବର୍ଷ ବୟସ ଅତିକ୍ରମ କରିବେ ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ ଦଶ ହଜାର ଟଙ୍କା ମିଳିବ ସେହିପରି ଯେଉଁ ମହିଳା ଏକ ସାତ ଦୁଇହଜାର ଚବିଶ ପରେ ଷାଠିଏ ବର୍ଷ ପୂରଣ କରିବେ ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ସହାୟତା ଦିଆଯିବ ନାହିଁ ଯଦି ଆପଣଙ୍କର ବୟସ ଏବେ ଅଣଷଠି ବର୍ଷ ଏହା ପରେ ଷାଠିଏ ବର୍ଷ ହୋଇଯିବ ତେବେ ଆପଣମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ ଯଦି ଆପଣଙ୍କର ବୟସ ଏବେ କୋଡ଼ିଏ ବର୍ଷ ଏହା ପରେ ଆପଣମାନଙ୍କୁ ଏକୋଇଶ ବର୍ଷ ହୋଇଯାଉଛି ତେବେ ଆପଣ ଏହି ଯୋଜନାରେ ଲାଭ ନେଇପାରିବେ ଯେଉଁ ମହିଳା ମାସକୁ ମୋଟ ପନ୍ଦରଶହ ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ ଅଠର ହଜାର ଟଙ୍କା ବା ତା'ଠୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍ ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି ସେମାନେ ଏଥିରେ ଲାଭ ନେଇପାରିବେ ନାହିଁ ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସମ୍ପଦ କିମ୍ବା ବିଧାୟକ ବିଧାନସଭା ସଦସ୍ୟ ହୋଇଥିବେ ତେବେ ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ ଆୟକର ଦେଉଥିବେ ଯେଉଁମାନେ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ନାହିଁ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ ଯଦି ଆବେଦନ କରିବେ ତାଙ୍କର ଫର୍ମ ରିଜେକ୍ଟ ହେବ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ଼ ସ୍ଥାନୀୟ ସଂସ୍ଥା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ଦଣ୍ଡମାନ ପୂରଣ କରୁଥିଲେ ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ও আউটসোর্ এজেন্সি মাধ্যমে নিয়োজিত সমস্ত কর্মচারী এহি যোজনা অধীন যোগ্য বচিত হেবে যেকি সরকারি বিভাগ অন্ডরটেকিং বোর্ড ভারত সরকার কিংবা রাজ্য সরকার মনোনীত প্রতিনিধি সে এতে আবেদন করে পেঁ ট্রাটর মিনিট্রক ছোট বাণিজ্যিক যান এবং অন্য স্মান হালুকা সামগ্রী যান ব্যতীত চারিচকি ମୋଟର ଯାନର ମାଲିକ ଯେଉଁମାନେ ସେମାନେ ଏଥିରେ ଆବେଦନ କରିପାରିବେନି ଆବେଦନ କଲେ ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରିଦିଆଯିବ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ ପାଞ୍ଚ ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ ଦଶ ଏକରରୁ ଅଧିକ ହୋଇଥିବ ତେବେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ ଆପଣ ଏଥିପାଇଁ ଅଯୋଗ୍ୟ ହେବେ ଆବେଦନ କଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି ତେବେ ଆପଣମାନଙ୍କୁ ଯାହା ଯାହା କହିଲି ଯୋଗ୍ୟ ଯେଉଁମାନେ ହେବେ ସେମାନେ ଏଥିରେ ଆବେଦନ କରିବେ ଆପଣମାନଙ୍କୁ ମୁଁ କହିଦେଲି ଆପଣମାନେ ମଧ୍ୟ ଶୁଣିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ଏହି ସୁଭଦ୍ରା ଯୋଜନାରେ ଏବେ ମଧ୍ୟ ଆବେଦନ ଚାଲୁ ରହିଛି ଆପଣ ଯଦି ଚାହୁଁଛନ୍ତି ଏଇ ଯୋଜନାରେ ଆବେଦନ କରି ନିଅନ୍ତୁ ଏଥିରେ ଆପଣମାନଙ୍କୁ ପାଞ୍ଚ ବର୍ଷ ମଧ୍ୟରେ ପଚାଶ ହଜାର ଟଙ୍କା ମିଳିବ ଏପର୍ଯ୍ୟନ୍ତ ଏଥିରେ ପଚିଶ ଲକ୍ଷ ଲୋକ ପାଇସାରିଲେଣି ପ୍ରଥମ ପାଞ୍ଚ ହଜାର କିସ୍ତି ଆହୁରି ମଧ୍ୟ ବହୁତ ଲୋକ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଏହି ଯୋଜନାର ଟଙ୍କା ମିଳିବ ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଏଥିପାଇଁ ଯୋଗ୍ୟ ଅଛନ୍ତି ତେବେ ଆପଣ ଏଥିରେ ଆବେଦନ କରନ୍ତୁ ଆପଣ ମଧ୍ୟ ଏହି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ